ବାସ୍ କଷା ଆମର ପୁରା ରେଡି। ହାଲକା ଖାଲି ଝୋଳ ଦିଆ ହବ ନାଇଁ ରଙ୍ଗ ଖାଇବା ଟିକେ ଭାଇ ଟେଷ୍ଟ କର ହେଇଛି କୁହ। ବଢ଼ିଆ ଯୋଉ 4 କିଲୋ କୁକୁଡ଼ା ଆଜି ଗୋଟେ 3 କିଲିଆ ଗୋଟେ ଚରାବାଲା କୁକୁଡ଼ା ଗୋଟେ ମିଳିଛି ଆଉ ତ ଫିଷ୍ଟ କରିବା ଆଉ ରବ ଭାଇର ଯେଉଁ ଗୋଟେ ଢାବାଟା ସବୁ କରିଛି ଆଉ ସେଇଠି ଲିଟୁ କାଲି ପଳେଇଯିବ ଫିଷ୍ଟ କରିବା। ଚାଲ ଦେଖିବା କେମିତି କ'ଣ ଫିଷ୍ଟ ହେଉଛି କେମିତି କ'ଣ ରୋଷେଇ ହେଉଛି ଆଉ ଫୁଲ୍ ଗୋଟେ ଭିଡ଼ିଓ ଆଜି ଗୋଟେ ଭଲସେ ଗୋଟେ ବ୍ଲଗ୍ ବନେଇବା ଆଉ ଫିଷ୍ଟ ପାଇଁ ଆମର ମସଲା ଚାଲିଛି। ଲିଟୁ ଆମର କାଲି ପଳେଇଯିବ ତାକୁ ଗୋଟେ ଫେରୱେଲ୍ ଦିଆହେଉଛି ଆଉ ଗୋଟେ ଫିଷ୍ଟଟା ଚାଲିଛି। ତାପରେ ଆମର ରବ ଭାଇ ନେଇକି ଯିବେ ଗ୍ରାଇଣ୍ଡିଂ କରିକି ଆଣିବେ ପାଣି ନେଇକି ଧୁଆଧୁଇ କରିବା ପାଇଁ ଏବେ ସବୁ ଆମେ ନେବା। ଆଉ ଆମର ଦୀପ ହେଇଯାଇଛି ଗୋଟେ ଦେଶୀ କୁକୁଡ଼ା ଆଣିବା ପାଇଁ 3 କିଲିଆ ଦେଶୀ କୁକୁଡ଼ା ନା 3 କିଲିଆ ଦେଶୀ କୁକୁଡ଼ା ମିଳେନି କିଏ କହିଲା ସବୁ ମିଳେ ତତେ ଗୋଟେ ଫେରୱାଲ ଦିଆହବ ସେଥିପାଇଁ ଏଇଟା ହବ। ଏଇଟା ଆମର ରବ ଭାଇ ଢାବାରେ ଗୋଟେ ଛୋଟକାଟିଆ ଫିଷ୍ଟ ଦିନ ଗୋଟାକ ବେଳେ ଆମେ ଷ୍ଟାର୍ଟ କଲୁ କେତେବେଳେ କ'ଣ ଖାଇବା ଇଭିନିଂ ହେଇଯାଇପାରେ। ବାସ୍ ମୁଖ୍ୟ ରୁଷିଆ ବାପୁଲି ଆଇ ବାପୁଲି ପରେ ଅନେଇକି ହସି ଦଉଛି ପୁରା ନା ନା ମୁଟା ଦି ଏକରେ କହିବୁନି ମୁଁ ଗୀତ ପକେଇଦେବି ଆଜି। ଆମର ବାପୁଲାଇ ଯେତେବେଳେ ଆମ ରୋଷେଇ କରୁଥିବ ତମେ କିଛି ବି କହିପାରେ ତେଣୁ ତାକୁ ଆଡଜଷ୍ଟ କରାହବ କିଛି ଟେନସନ୍ ନାହିଁ। ଆମର ହେଇଯାଇଛି ଏବେ ମସଲା ପକା ହବ ପିଆଜଟା ଏଇ କଲର୍ ବ୍ରାଉନ୍ କଲର୍ ଆସିଲା ପରେ ତରକାରୀ ମାନେ କଲର୍ଟା ବି ଆସିବ ମାନେ ହ୍ୱାଇଟ୍ କଲର୍ ଆସିବ। ଯେତେ ବି ଲଙ୍କା ଗୁଣ୍ଡ ପକାଅ ଯେତେ ବି ତେଲ ପକାଅ ସେ ଠିକ୍ କଲର୍ ଆସିବ। ଆମେ ଷ୍ଟାର୍ଟିଂ କଲେ ନା ଏବେ ଅଦା ରସୁଣ ମିଶିକି କରିଦେଇଛ ନା ହାଲକା ଟିକେ ପାଣି ଦେଇଦିଅ ପାଣି ବୋଟଲଟା ଦେଇଦିଅ ପାଣି ବୋଟଲଟା ଦେଇଦିଅ। हल्का हल्का मसला आप पर हलदी गुण पकेब ना मसला ही सारा पर लुण पकेब जी नुआ नुआ रोषे करते जापर से टी पकेबे जहाँ जहाँ रेस्टोरेंट सब एक पियाज पकईद मांस भी हो।
ପାଣିଟା ରବାଇ ଟିକେ ଧୋଇଦେଲନି। ନା ଯୋଉ ଦେଖଲା ଲୋକ ମାରିଦେଲା ପରିଷ୍କାର ପାଣି ନା ଆଉ ଥୁଆ ହବନି। ନା ରାସ୍ତା ଯୋଉ ବନ୍ଦ କରିଦେଲା ନା ଯୋଉ ଗଲେ ରାସ୍ତା ଧୋଇ ଦେଲା ପୁରା ଖାଇছো ସସ୍ତି କଳା ଡବାଟା କି ଗୁଣ୍ଡଟା? ହଳଦୀ ଡବାଟା ବେଳ ହେଇଯିବ ହଳଦୀ ହେଇଯିବ। ଦେଖିବ ପୁରା କଲର ହେଇକି ବାହାରିଯିବ। ହଁ ମାଂସ ପୁରା କଢ଼ା ଯେତିକି ମାଂସ ସେତିକି। କୁକୁଡ଼ା ମାଂସଟା 5 ମିନିଟ୍ ପରେ ପାଣି ଛାଡ଼ି ସାରିଲା ପରେ ଠିକ୍ ରେଡ଼ି ହେଇଯିବ। ବାହାରିଯିବ କିନ୍ତୁ ଫୁଲ୍ ଝୋଳ ରଖି ହେବନି ଆଉ ନା କି? ଆଳୁ ପକାଇ ଦେଲା ପରେ ହାଲକା ହାଲକା ଝୋଳ ରହିବ। ହଁ ସବୁ ରହିବ। ହଁ ଏ ଅଧା ହେଇଯିବ ଆଉ। ଦେଖିଲା ଡାଙ୍ଗି ଫାଷ୍ଟ ଟିକେ ହଁ ସେ ଫାଷ୍ଟ ଟିକେ କଷ୍ଟ ହେବ। କାଇଁ ଆଳୁ ଦେଇକି ପଡିବେ ଆଳୁ କେন ଖାଇ ଖାଇ ଆଉଛି ସେଟା ଟିକେ ମସଲା ଗରମ ହେଇଯିବ ବସିଯିବ ଆଉ ପଡ଼ିବ ନା ଖାଇ এই পানিটা মরিগনে আসলে মানে মাংসটা ধরিଯିବ। ଲାଗିଲା ନା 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 ଲାଗିବନି। ନା ନା ଲାଗିବନି। ଆଜି ପୁରା ବିସ୍ତା ବାଜି ତାକୁ ପୁଛି ଥାଉ କଢ଼ାଟା ଓହ୍ଲେଇଲା ପରେ ମୁଁ ତାକୁ ପୁଛି ଦେବି। ଏଇ ଯୋଉ ଗୁଡ଼ ଦିଟା ବଡ଼ ପରିଶାନୀ ମତେ ହଁ ସେ ଗୁଡ଼ଟା ବହୁତ ଟେନସନ୍। ଗୁଡ଼ଟା ମଝିକୁ ହାଣି ଯାଅ ବୁଲୁନି ମ ହୁଁ ଏଇ କଡ଼ରୁ ସେ ଏକଟା କେତେ ଫାଙ୍କା ଦେବୁ ନା ମାସ ନା ନା ତଳେ ଲାଗିବନି। କେତେ କମିଗଲାଣି ବାସ୍ କଷା ଆମର ପୁରା ରେଡି। ହାଲକା ଖାଲି ଝୋଳ ଦିଆ ହବ ନା ଏଇରକମ ଖାଇବା। ଟିକେ ଝୋଳ ନଦେଲେ ଭଲ ଲାଗିବ। ପାଣି ଟିକେ ନଦେଲେ ନା ତା ଗ୍ରେଭିଟା ହଁ ପୁରା ଟାଣିବନି। କାରଣ ଧରା ପଡ଼ ଘର ମୁଁ ତ ବୁଝେଇଲି ଆମେ ପଦାରୁ ଆଇବେ ଆମର କମ୍ପ୍ଲିଟ୍। ମୋର ଭାଇ ଟେଷ୍ଟ କେମିତି ହେଇଯିବ? 3 କିଲୋ କେତେ ଅଛି? 3 କିଲୋ 780 ଗ୍ରାମ 3 କିଲୋ 780 ଗ୍ରାମ। ରୁମା ହେଇଥିଲା ଟେଷ୍ଟ ନା ଟେଷ୍ଟ ଭଲ ଅଛି। ପତ୍ର ପତ୍ର ପୁରା ଫାଙ୍କା। ନିଟୁ ପତ୍ର ଫାଙ୍କା ପୁରା। ଏତେ ଦୂର ଦୌଡୁଛ କାରଣ ତମେ ଦିନ ସ୍ମିତା ଆସିଛ ଦଉଛ ସେମିତି ଶ୍ୱଶୁର ଘରକୁ ତମେ ଶ୍ୱଶୁର ଘରକୁ ଆସିଛ। ହଁ 2 ମିନିଟ୍